मैक्स कर जूम कर तोर यूट्यूब रे छड़ा हवे रे भल कि पारे तते सब देश सारा लोक देखिबे जूम करनु हमर यूट्यूब चैनल अछि मशा कामुड़ुଛି ପାଟି କରନି କାଇଁ ସେମିତି ଖାଇଯାଉଛି କୋଉଠି ଏମିତି ଚଢ଼ା ହେଇଛି ଗଛରେ ଚଢ଼ିଛି ଏଇଟା ଖସିଲାନି ନା ସେ ଏମିତି ଭିଡ଼ି ଦବାଇଲା ବେଳକୁ ଟିକେ କଟୁରଟା ନେଇଥିଲେ ଭଲ ହେଇଥାନ୍ତା ଏଥିରେ କଣ ବଡ଼ ଇଏ ଭଲ ବାହାରିବ ଯୋଉ ଖରିକା ବାଗା ନାହିଁ ନାଇଁ ସେଠି ଗୋଟେ ପଡିଛି ବାବା ସେଠି ଦିଟା କେତେଟା ପଡ଼ିଛି ଚାରିଟା ତିନିଟା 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 ପଡିଛି ଏଠି ଗୋଟେ ସେଠି ଗୋଟେ ଆଉ ଗୋଟେ କାଇଁ ଆଉ ଗୋଟେ ଦିଟା ଆଉ ଗୋଟେ ଏଠି ଗୋଟେ ଏଠି ତିନିଟା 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 ପଡିଛି ସେଠି ଭଲ ଭଲ ନଡ଼ିଆ ହେଇଛି ନା ଚାରିଟା ଏଠି ସପୁରି ଗଛ ନା ବାହାରିବନି ବାହାରି ଯେ ସରୁ ସରୁ କେତେ ଲମ୍ବା ଆସିବନି ଯେମିତିଆ ବାହାରେ ଖଡ଼ିକା ଖଡ଼ିକା ବାହାରିବ ହଁ ଏଇଥିରୁ ଖଡି କେତେ ରହୁଛି କୋଉଠି ଲାଗିଲା କୋଉଠି କଣ ହେଲା ଦେଖ ଗୋଡ କ'ଣ ଚିରିଗଲା ଚିରିଗଲା ଏଇ କଣ୍ଟା କଣ୍ଟା ବସି ଯାଇଛି ଗୋଟେ କଣ୍ଟା ବାହାରୁ ଏଇ ସପୁରି କଣ୍ଟା ବାହାର କଲ କଣ୍ଟାଟା ବାହାରିଗଲା ବାହାରିଗଲା ଟି କେତେଟା ପଡ଼ିଛି ତିନିଟା ଚାରିଟା ପଡିଛି କେତେଟା ହେଇଛି ବୋଧେ ସେଠି ଛାଡ଼ି ଯା ପଡିବ ନଡ଼ିଆ ଆଉ ନାହିଁ ସେଥିରେ କୋଉଟା କହିଲୁ ସେ ତିନି ଗଡ଼ା କି ପାରିଦେଲୁ ସେ ତିନି ଗଡ଼ା ପାରିଦେ ହଁ ସେ ଅଧା ଫାଟିବନି କିଛି ହବନି ଏଠି ଅଛି ଇଏ ଆଣିବି ଆଉ ସେଟା ହେଇନି ସେଟା ଅଧା ଉପରଟା ଅଧା ନା ସେ ଉପର ପେଣ୍ଡାଟା ସେ ଉପର